ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ହୋଇଗଲେ ମ୍ୟାଡ଼ାମ୍, ସମସ୍ତେ କିଏ କାହା ପରିବାରକୁ ହରେଇଛି, କିଏ ନିଜର ଛୁଆକୁ ହରେଇଛି, କିଏ ବାପା ମାଆକୁ ହରେଇଛି, ସମସ୍ତଙ୍କ ସାଙ୍ଗେ ବହୁତ ଦୁଃଖ ଲାଗିଲା ତାଙ୍କୁ ଦେଖିକି। ଆଉ ସେଇ ଯେଉଁ ଗୋଟେ ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ଟିକିଏ ସାହାଯ୍ୟ କରିବା କଥା, ସାହାଯ୍ୟ ଟିକିଏ କଲେ ଖୁସି ମିଳୁଛି ସେଇଥିପାଇଁ। ଆଉ ମୁଁ ଅଟୋ ଚଲାଏ, ପାଠ ବି ପଢ଼ିଛି, ମୁଁ ଗ୍ରାଜୁଏସନ୍ ସିଟି କରିଛି, ମୁଁ ଅଟୋ ଚଲାଏ, ଏମିତି କରେ ଆଉ। ଘଟଣା କ'ଣ ହେଇଛି, ସେ ଛଅ ଜଣ ଖଣ୍ଡେ ଏମ୍ସ ସକାଳେ ଏମ୍ସ ହସ୍ପିଟାଲ ଭିତରୁ ବାହାରିକି କହିଲେ, ଭାଇ ଆମେ ବସ୍ଷ୍ଟାଣ୍ଡ ଯିବୁ। ମୁଁ ତାଙ୍କୁ ପଚାରିଲି, ଭାଇ ବସ୍ଷ୍ଟାଣ୍ଡ ଯିବ କ'ଣ ହେଇଛି କ'ଣ, ସେ କାନ୍ଦ ଭଳି କଲା ଭଳିଆ ହେଲେ। ଏମିତି ପଚାରିଲି, ସେ କହିଲେ, ଭାଇ ଆମର ଆଉ ଯେଉଁ ରେଲୱେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଆମେ ଡେଡ଼୍ ବଡ଼ି ପାଉନୁ, ଆମେ 3 ଦିନ ହେଲା ଆସିଲୁଣୁ, ଖାଇନୁ ପିଇନୁ କିଛି କରିନୁ, ଆଉ ଏମ୍ସରେ ଖୋଜିଲୁ, ଏମ୍ସରେ ମିଳୁନାହାନ୍ତି। ତା'ପରେ ମୋତେ କହିଲେ, ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲ କେଉଁଠି, ମୋର ତାଙ୍କୁ ସେଇଠିକି ନେଇକି ଗଲି। ସେଇଠିକି ନେଇକି ଯିବା ଭିତରେ ଆମର ଯେଉଁ 161 ନା 162 ଆସିଥିବେ, ସେ PDF ଫାଇଲ୍ ସେଥିରେ ଜଣେ ସାର୍ ଦେଖାଇଲେ, ସେଇ ଭିତରେ ତାଙ୍କ ଭାଇ ବି କାହାର ଫଟୋ ସହିତ ମ୍ୟାଚ୍ କରିପାରୁନି କି ସେ ଦେଖିପାରୁନାହାନ୍ତି। ସେଠି କ୍ୟାପିଟାଲ ହସ୍ପିଟାଲରେ ଯେତିକି ଶବ ଥିଲେ ତାଙ୍କର ସବୁ ଫଟୋ ଦେଖିଲୁ, ସେଇଠୁ ସେ ସେଠୁ ସମ୍ ପଠାଇଲେ, ତାଙ୍କର 2 ଜଣ ଥିଲେ, 2 ଜଣଙ୍କ ଭିତରୁ ଆଉ ଜଣଙ୍କର ଡେଡ଼୍ ବଡ଼ି ସମ୍ରେ ଚିହ୍ନଟ ହୋଇଗଲା। ଚିହ୍ନଟ ହୋଇଗଲା ଯଦି ସେ 3 ଜଣ ସେଇ ଡେଡ଼୍ ବଡ଼ିକି ନେଇକି ଗାଁକୁ ଯିବାକୁ ପଠାଇଦେଲେ, ଆଉ 3 ଜଣ ସେଇଠି ବୁଲୁଛନ୍ତି। ତା'ପରେ ସମ୍ରୁ ଅମ୍ରି ଗଲୁ, ଅମ୍ରିରେ ଦେଖିଲୁ ଯେ ଅମ୍ରିରେ ସେ ବି ଚିହ୍ନଟ କରିପାରିଲେନି। ଅମ୍ରି ପରେ ଏଠି କିମ୍ସ ଆସିଲୁ, କିମ୍ସରେ ଦେଖିଲୁ ଯେ କିମ୍ସରେ ବି ନାହାନ୍ତି। ଏଠି ହାଇଟେକ୍ ମେଡ଼ିକାଲ ଯିବୁ, ସେଇଠି ଦେଖିବୁ ଯଦି ଡେଡ଼୍ ବଡ଼ି ମ୍ୟାଚ୍ କରିବ, ଯଦି କରିବ ନହେଲେ ନାହିଁ ସିଏ ବି କେଉଁଠି ଯଦି ଟ୍ରିଟମେଣ୍ଟ ହୋଇଥାନ୍ତି ଭଗବାନଙ୍କ ଦୟାରୁ। ତା'ପରେ ସିଏ ବି ଯିବେ ଦେଖିବେ, ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି କାଳେ କ୍ରିଟିକାଲ ହୋଇଥିବ, ସେ ଯୋଗାଯୋଗ କରିପାରୁନଥିବେ, ଦେଖିକି ସିଏ ଯାହା କରିବେ ଆଉ।